ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କାହିଁକି ବିଲଗେଟ୍ସକୁ ଗିରଫ ପାଇଁ ଦାବି ଜୋର ଧରିଛି ମାଇକ୍ରୋସଫ୍ଟୱେର୍ ପ୍ରତିଷ୍ଠାତା ବିଲଗେଟ୍ସ ଗିରଫ କରିବା ପାଇଁ ଟ୍ୱିଟରରେ ଦାବି ଜୋର ଧରିଛି ବିଶେଷ ଭାରତୀୟ ଟ୍ୱିଟର ବ୍ୟବହାରକାରୀମାନେ ନିଜର ସ୍ୱର ଶାଣିତ କରିବାରେ ଲାଗିଛନ୍ତି ବିଲଗେଟ୍ସ 2009 ଦେଶର ଆଦିବାସୀ ଓ ପଛୁଆ ବର୍ଗର ଝିଅମାନଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଟିକାର ପରୀକ୍ଷଣ କରିଥିଲେ ତାଙ୍କ NGO ବିଲ୍ ଓ ମେଲିଣ୍ଡା ଫାଉଣ୍ଡେସନ ଜରିଆରେ ଏଥିପାଇଁ ଆର୍ଥିକ ସହାୟତା କରାଯାଇଥିଲା ଆଦିବାସୀଙ୍କ ଝିଅମାନଙ୍କ ଉପରେ ଟିକାର ପରୀକ୍ଷଣ କରାଯାଇଥିଲେ ହେଁ ସେମାନଙ୍କୁ ଏ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା ସେହିପରି ସେମାନଙ୍କର ବାପା ମାଆଙ୍କର ମଧ୍ୟ ଏଥିପାଇଁ ସହମତି ଲୋଡ଼ାଯାଇନଥିଲା ବେଆଇନ ଭାବେ ସବୁକିଛି ଗେଟ୍ସଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଗ୍ରେଟ୍ ଗେମ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ବିଲ୍ ଗେଟ୍ସ NGO ପାଥ୍ ସହ ହାତ ମିଳାଇ ଟିକାର ପରୀକ୍ଷଣ କରିଥିଲେ ତେଲେଙ୍ଗାନାର ଖାମାମରେ ରହୁଥିବା ପ୍ରାୟ 14,000 ଅଧିକ ଝିଅଙ୍କୁ HPV ଟିକା ଦିଆଯାଇଥିଲା ସେତେବେଳେ ଖାମାମ ଆନ୍ଧ୍ରପ୍ରଦେଶରେ ରହିଥିଲା ଟିକା ନେଇଥିବା ପିଲାଙ୍କ ବୟସ 10-14 ମଧ୍ୟରେ ରହିଥିଲା ଟିକାର ଟ୍ରାଏଲ୍ ସାମିଲ ହୋଇଥିବା ଅଧିକାଂଶ ଝିଅ ଡୋଜ୍ ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଏପରିକି ସେମାନଙ୍କ ମଧ୍ୟରୁ 4 ମୃତ୍ୟୁ ମଧ୍ୟ ଘଟିଥିଲା ପିଲାମାନେ ଟିକାର ପରୀକ୍ଷଣ ସାମିଲ ହୋଇଥିଲେ ହେଁ ସେମାନଙ୍କ ପରିବାର ଲୋକ ଏ ବାବଦରେ କିଛି ବି ଜାଣିନଥିଲେ କାରଣ ଏହି ଝିଅମାନେ ସରକାରଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହୁଥିଲେ 2010 ମାମଲା ସାମ୍ନାକୁ ଆସିଥିଲା ଏହି ସମୟରେ ପ୍ରାୟ 120 ଝିଅଙ୍କ ଶରୀରରେ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥିଲା ଟିକା ନେଇଥିବା ଝିଅମାନେ ମୁଣ୍ଡବିନ୍ଧା ମୁଣ୍ଡ ବୁଲେଇବା ଥକାପଣ ଓ ପେଟ ଦରଜ ଭଳି ରୋଗରେ ପଡ଼ିଥିଲେ ନିଶ୍ଚିତ ଭାବରେ ଏଥିପାଇଁ ହିଁ ବିଲଗେଟ୍ସକୁ ଗିରଫ ପାଇଁ ଦାବି କରାଯାଇଛି ଟ୍ୱିଟର ପକ୍ଷରୁ କାହିଁକିନା ମାନେ ଯେଉଁ ଝିଅମାନଙ୍କୁ ଆଦିବାସୀ ଝିଅମାନଙ୍କୁ ସେ ଟିକା ଦେଇଥିଲେ ଯେଉଁ HPVର ଟିକା ଦେଇଥିଲେ ବା ଟ୍ରାଏଲ୍ କରିଥିଲେ ତାଙ୍କ ଉପରେ ତାଙ୍କ ଭିତରୁ 4 ହିଁ ମୃତ୍ୟୁ ହୋଇଥିଲା ତେଣୁ ସେଟା ହିଁ ତାଙ୍କ ବାପା ମାଆଙ୍କୁ ଜଣାନଥିଲା ବହୁତ ଜୋରେ ବର୍ତ୍ତମାନ ଦାବି ଧରିଛି ତ ଆପଣଙ୍କ ମତରେ କ'ଣ ରହିଛି ବିଲଗେଟ୍ ଗିରଫ ହେବା ଦରକାର କି ନାହିଁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହୁଛି ନମସ୍କାର